ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଆମେ ଗୋଟିଏ ଅସ୍ଥିର ଦୁନିଆରେ ଆମେ ବାସ କରୁଅଛୁ, ଆଉ ଏ ଦୁନିଆର ଅସ୍ଥିରତାକୁ ଆମେ ଦେଖୁଛୁ, ଆଉ ଏ ଦୁନିଆ ଅସ୍ଥିର ଦୁନିଆରେ ପରମେଶ୍ୱରଙ୍କ ବାକ୍ୟ ଆମକୁ ସ୍ଥିର ରହିବା ପାଇଁ ଶିକ୍ଷା ଦିଏ। ଆଜି ବାଇବଲରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ, ଯେ ବାଇବଲ ଆମମାନଙ୍କୁ କେଉଁ କେଉଁ ବିଷୟରେ ସ୍ଥିର ରହିବା ନିମନ୍ତେ ଆମମାନଙ୍କୁ ଶିକ୍ଷା ଦିଏ, ସେହି ଭିତରୁ ମୁଁ କେତେଟା କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯେ ପ୍ରକାର ଆମେ ସ୍ଥିର ହୋଇ ଆମେ ରହିପାରିବା। ଗାଲାତୀୟ ପୁସ୍ତକ ପାଞ୍ଚ ଅଧ୍ୟାୟର ଏକ ପଦ ଆମମାନେ ପଢ଼ିବା। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତେବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। ପ୍ରଭୁଙ୍କର ବାକ୍ୟ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସ୍ୱାଧୀନତା ନିମନ୍ତେ ସେ ଆମମାନଙ୍କୁ ମୁକ୍ତ କରିଛନ୍ତି। ଆମେ ପରାଧୀନରେ ଥିଲୁ, ପାପର ପରାଧୀନରେ ଥିଲୁ, ପରମ୍ପରାର ପରାଧୀନରେ ଥିଲୁ, ନିଜ ଶାରୀରିକ ଅଭିଳାଷର ପରାଧୀନରେ ଥିଲୁ ଆମେ। ପ୍ରଭୁ ଆମମାନଙ୍କୁ ସ୍ୱାଧୀନ କରି ଯୀଶୁଙ୍କ ପରାଧୀନତା ମଧ୍ୟକୁ ସେ ଆମମାନଙ୍କୁ ଆଣିନାହାନ୍ତି। ସେ ଆମକୁ ସ୍ୱାଧୀନ ଇଚ୍ଛା ସେ ଦେଇଛନ୍ତି, ଆଉ ସେ ଆମମାନଙ୍କୁ ସ୍ୱାଧୀନତା ନିମନ୍ତେ ସେ ଆମମାନଙ୍କୁ ମୁକ୍ତ କରିଛନ୍ତି। ଆଉ ସେ ଆମମାନଙ୍କୁ କହୁଛନ୍ତି, ତୁମେ ସ୍ୱାଧୀନତାରେ ତୁମେ ସ୍ଥିର ଥାଅ। ଏ ପ୍ରକାର ବାକ୍ୟ, ଏ ପ୍ରକାର ପ୍ରଭୁ କିଏ ଅଟନ୍ତି ଯେ ମୁକ୍ତ ହେବା ବନ୍ଧନରେ ଥିବା ଲୋକଙ୍କୁ ମୁକ୍ତ କଲାପରେ ସେ କହୁଛନ୍ତି, ତୁମେ ଆଉ ବନ୍ଧନଗ୍ରସ୍ତ ନ ହୁଅ, ତୁମେ ଆଉ ପରାଧୀନ ନ ହୁଅ। ଅନେକ ବର୍ଷ ଧରି ଭାରତ ବ୍ରିଟିଶ ସରକାରଙ୍କର ଅଧୀନରେ ଥିଲା, ଆଉ ସେଥିରୁ ଭାରତ ମୁକ୍ତ ହୋଇଛି, ଆଉ ସେ କେବେ ହେଲେ ମଧ୍ୟ ଚାହିଁବ ନାହିଁ ଭାରତ ଯେ ପୁନର୍ବାର ସେ କୌଣସି ସରକାରର ଅଧୀନକୁ ଆସିବ, ଆଉ କିଏ ତାଙ୍କ ଉପରେ ରାଜତ୍ୱ କରନ୍ତୁ, ସେ ଚାହିଁବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପାପରୁ ମୁକ୍ତ କରିଛନ୍ତି, ଆମକୁ ପରମ୍ପରାରୁ ମୁକ୍ତ କରିଛନ୍ତି, ଶୈତାନର ବନ୍ଧନରୁ ମୁକ୍ତ କରିଛନ୍ତି, ଆମମାନଙ୍କ ଶାରୀରିକ ଅଭିଳାଷରୁ ମୁକ୍ତ କରିଛନ୍ତି, ଆଉ କହୁଛନ୍ତି, ତୁମେ ତୁମ ସ୍ୱାଧୀନତାରେ ତୁମେ ସ୍ଥିର ଥାଅ। ପ୍ରଭୁ ଚାହାନ୍ତି ଆଉ ସେ ଆମର ସ୍ୱାଧୀନତାକୁ ସମ୍ମାନ ଦିଅନ୍ତି, ଆଉ ସେ କହୁଛନ୍ତି, ଆଉ ଥରେ ଦାସତ୍ୱ ଜୁଆଳିରେ ତୁମେ ଚର୍ଚ୍ଚା ନ ଯାଅ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଆମକୁ ବନ୍ଧନଗ୍ରସ୍ତ କରିବା ପରମେଶ୍ୱର ନାହାନ୍ତି। ଖ୍ରୀଷ୍ଟିଆନ ଜୀବନ ଗୋଟିଏ ବନ୍ଧନର ଜୀବନ ନାହିଁ, ବୋଝ ଲଦି ହେବା ପାଇଁ ଜୀବନ ନାହିଁ, ଏହା ଗୋଟିଏ ସ୍ୱାଧୀନ ଜୀବନ ଅଟେ, ଏହା ଗୋଟିଏ ମୁକ୍ତର ଜୀବନ ଅଟେ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ଆମକୁ ସେ ସ୍ୱାଧୀନ କରିଛନ୍ତି। ଆସନ୍ତୁ ଆମମାନେ ସ୍ୱାଧୀନତାରେ ଆମେ ସ୍ଥିର ରହିବା, ପୁନର୍ବାର ଯେ ପ୍ରକାର ଆମମାନେ ଦାସତ୍ୱରେ ଦୁଆଳିରେ ଯୋଚା ନ ଯିବା, ପ୍ରିୟମାନେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ପ୍ରଥମ କରନ୍ଥୀୟ ପୁସ୍ତକ ଷୋହଳ ଅଧ୍ୟାୟର 13 ପଦରେ ପ୍ରକାର ଲେଖାଯାଏ, ତୁମ୍ଭେମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ପ୍ରିୟମାନେ, ଆମକୁ ଆଉ କାହିଁରେ ସ୍ଥିର ରହିବାର ଅଛି, ଆମକୁ ବିଶ୍ୱାସରେ ଆମେ ସ୍ଥିର ରହିବାର ଅଛି। ଆମର ବିଶ୍ୱାସ ଅପ୍ ଆଣ୍ଡ ଡାଉନ୍ ବା ଏହି ପ୍ରକାର ତଳ ଉପର ହେଲେ ଆମେ ଚଳିପାରିବା ନାହିଁ। ଆମେ ସମସ୍ୟା ତଳ ଉପର ହୋଇପାରିବ, ପରିସ୍ଥିତି ତଳ ଉପର ହୋଇପାରିବ, ମାତ୍ର ଆମର ବିଶ୍ୱାସ ସ୍ଥିର ରହିବାର ଅଛି। କହିବାକୁ ଗଲେ ବିଶ୍ୱାସ ବଢ଼ୁଥିବାର ଆବଶ୍ୟକ ରହିଛି। ବିଶ୍ୱାସରେ ଆମକୁ ତଳକୁ ଆସିବାର ନାହିଁ, ବିଶ୍ୱାସରେ ଆମକୁ ଅସ୍ଥିର ହେବାର ନାହିଁ। ଆମେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଆମମାନଙ୍କ ଜୀବନରେ ଆସିବ, ମାତ୍ର ଆମେ ବିଶ୍ୱାସରେ ସ୍ଥିର ରହିବା ପାଇଁ ବାଇବଲ କହେ। ପ୍ରିୟ ଭାଇ ଭଉଣୀମାନେ, ଆମର ବିଶ୍ୱାସ ଆମଠାରୁ ଛଡ଼େଇ ନେବା ପାଇଁ, ଆମକୁ ଅସ୍ଥିର କରିବା ପାଇଁ ଶୈତାନ ଜଗତ ବିଭିନ୍ନ ପ୍ରକାର ଟେକ୍ନିକ୍ ଗୁଡ଼ିକ ସେ ରଖିଛି, ମାତ୍ର ଆମେ ଅସ୍ଥିର ହେବା ନାହିଁ। ଆମେ ଆମର ବିଶ୍ୱାସରେ ସଦାସର୍ବଦା ସୁସ୍ଥିର ହୋଇ ରହିବା। ଆମେ ପରିସ୍ଥିତି ଯାହା ବି ଆସୁନା କାହିଁକି, ଆମର ବିଶ୍ୱାସକୁ ଟଳମଳ ହେବା ପାଇଁ ଦେବା ନାହିଁ। ଆମେ ସବୁ ପରିସ୍ଥିତିରେ ଶୈତାନ ଭାବୁଥିଲା ଆଇବ ଧନ ସମ୍ପତ୍ତି ପାଇଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିଅଛି, ସେଥିପାଇଁ ସେ ପ୍ରଥମେ ଆଇବଙ୍କର ଧନ ସମ୍ପତ୍ତି ନେଇଗଲା। ମାତ୍ର ଆଇବ କ'ଣ କଲେ, ସେ ୱର୍ସିପ୍ କରୁଛନ୍ତି, ଆରାଧନା କଲେ, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ ତାଙ୍କ ନାମର ଧନ୍ୟବାଦ ହେଉ। ଆଇବଙ୍କର ବିଶ୍ୱାସ ଧନ ସମ୍ପତ୍ତି ଉପରେ ନଥିଲା, ତାଙ୍କର ପୁଅ ଝିଅ ଉପରେ ନଥିଲା,
କି ନିଜର ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଥିଲା। ମାତ୍ର ଆଇବଙ୍କ ବିଶ୍ୱାସ ପରମେଶ୍ୱରଙ୍କ ଉପରେ ଥିଲା, ବହୁ ଡିପ୍ ବିଶ୍ୱାସ ତାଙ୍କର ଥିଲା, ଗଭୀର ବିଶ୍ୱାସ ଥିଲା। ଏହା ସୈତାନ ଜାଣିନଥିଲା, ମାତ୍ର ପରମେଶ୍ୱର ଜାଣିଥିଲେ। ସେଥିପାଇଁ ସେ ସୈତାନଙ୍କୁ ଅନୁମତି ଦେଲେ ଯେ ଆଇବକୁ ପରୀକ୍ଷା କରିବା ନିମନ୍ତେ। ସେଥିପାଇଁ ବାଇବଲ କହେ, ପରିସ୍ଥିତି ଯାହା ବି ହେଉ ନା କାହିଁକି, ତୁମର ବିଶ୍ୱାସ ଅସ୍ଥିର ହେବାର ନାହିଁ। ବିଶ୍ୱାସରେ ଆମକୁ ସ୍ଥିର ରହିବାର ଅଛି। ପ୍ରିୟମାନେ, ଆମେ ପ୍ରତି ସମୟରେ ଆମର ବିଶ୍ୱାସରେ ଆମେ ସ୍ଥିର ରହିବାକୁ ପଡ଼ିବ। ଫିଲିପିୟ 4 ଫିଲିପିୟ ପୁସ୍ତକ 4 ଆମମାନେ 1 ପଢ଼ିବା। ସେ ସ୍ଥାନରେ ଏ ପ୍ରକାର ଭାବରେ ପ୍ରେରିତ ପାଉଲ ଆମମାନଙ୍କ ନିମନ୍ତେ ଲେଖନ୍ତି, ଅତେ ହେ ମୋହର ପ୍ରିୟ ଓ ଇଷ୍ଟ, ମୋହର ଆନନ୍ଦ ଓ ମୁକୁଟ ସ୍ୱରୂପ ଭାତୃବୃନ୍ଦ, ଏହିପରି ଭାବେ ପ୍ରଭୁଙ୍କଠାରେ ସ୍ଥିର ହୋଇଥାଉ। ପ୍ରେଜ୍ ଦ ଲର୍ଡ଼। ଗୋଟେ ପ୍ରକୃତ ପ୍ରଭୁଙ୍କ ଦାସଙ୍କର ପରାମର୍ଶ, ତାଙ୍କର ଉଦ୍ଦେଶ୍ୟ କ'ଣ? ଆମେ ପ୍ରଭୁଙ୍କଠାରେ ସ୍ଥିର ହୋଇ ରହିବା। ଆମେ ପ୍ରଭୁଙ୍କଠାରେ ସ୍ଥିର ହୋଇ ଯେଉଁ ସମୟରେ ଆମେ ରହିବା, ଆମେ ଆମେ ବଳବାନ ହେବା, ସାହସିକ ହେବା, ଆମ ଭିତରେ ଏକତା ରହିବ, ଆମ ଭିତରେ ଦଳଭେଦ ମତଭେଦ ଆସିବ ନାହିଁ। ଆଜି ଅନେକ ଲୋକ ପ୍ରଭୁଙ୍କଠାରେ ସ୍ଥିର ନାହାନ୍ତି, ମଣ୍ଡଳୀରେ ଏକତା ନାହିଁ, ଅସ୍ଥିରତା। ସେମାନଙ୍କ ପାଖରେ ଅନ୍ୟକୁ ଉତ୍ସାହ ଦେଲା ପରି କୌଣସି ପ୍ରକାର ବାକ୍ୟ ମଧ୍ୟ ସେମାନଙ୍କ ପାଖରେ ନାହିଁ। ସେଥିପାଇଁ ପାଉଲ ଯେଉଁ ଫିଲିପିୟ ମଣ୍ଡଳୀକୁ ସେ ଲେଖୁଅଛନ୍ତି, କାରାଗାରରେ ରହି, ଜେଲରେ ରହି, ସେ କହୁଛନ୍ତି ତୁମେ ପ୍ରଭୁଙ୍କଠାରେ ସ୍ଥିର ଥାଅ। ଦେଖ, ମୁଁ ଜେଲରେ ଅଛି, ମୋ ପ୍ରତି ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ସମସ୍ୟା ଘଟୁଛି, ମାତ୍ର ମୁଁ ପ୍ରଭୁଙ୍କ ପାଖରେ ସ୍ଥିର ହୋଇକିନା ରହିଛି। ଆଉ ତୁମେମାନେ ମଧ୍ୟ ସେହି ପ୍ରକାର ଭାବରେ ପ୍ରଭୁଙ୍କଠାରେ ସ୍ଥିର ହୋଇକିନା ରୁହ, ତୁନି ହୋଇକିନା ଥାଅ, ନିରବରେ ଥାଅ। ପ୍ରଭୁ ତୁମ ପାଇଁ ସବୁକିଛି କରିବେ, ତୁମେ ସ୍ଥିରରେ ଥାଅ। ସେଥିପାଇଁ ପିତା ପରମେଶ୍ୱର ତାଙ୍କର ପୁତ୍ର ପରମେଶ୍ୱରଙ୍କୁ ତାଙ୍କର ସିଂହାସନରେ ବସେଇ କହୁଛନ୍ତି, ତୁମେ ସ୍ଥିର ହୋଇ ବସିଥାଅ, ତୁମର ଶତ୍ରୁମାନଙ୍କୁ ତୁମର ପାଦପୀଠ କରାଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ଥିର ହୋଇ ବସିଛନ୍ତି, ଆମେ ମଧ୍ୟ ସେହି ପ୍ରକାର ଭାବରେ ପ୍ରଭୁଙ୍କଠାରେ ସ୍ଥିର ହୋଇ ଆମେ ବସିବାର ଆବଶ୍ୟକ ରହିଛି। ଅସ୍ଥିରତା ନାହିଁ, କେତେବେଳେ ପ୍ରଭୁ, କେତେବେଳେ ଜଗତ, କେତେବେଳେ ଅଲଗା ବିଷୟ, ନାହିଁ ନାହିଁ, ଆମେ ଅସ୍ଥିର ହେଲେ ହେବ ନାହିଁ। ଆମେ ବାଇବଲ ଆମକୁ ଅତି ସୁନ୍ଦର ପରାମର୍ଶ ଦିଏ, ପ୍ରଭୁଙ୍କଠାରେ କହିଲେ ପ୍ରଭୁଙ୍କଠାରେ ଆମକୁ ସ୍ଥିର ହୋଇ ରହିବାକୁ ପଡ଼ିବ। ଆମେ ଆଗକୁ ବଢ଼ିବା, ଆମେ ସେହି ଫିଲିପିୟ ପୁସ୍ତକ 1 27 ଏ ପ୍ରକାର ଲେଖାଯାଏ, ମୋହର ଏହି ମାତ୍ର ଇଚ୍ଛା, ଖ୍ରୀଷ୍ଟଙ୍କ ସୁସମାଚାରର ଯୋଗ୍ୟ ପ୍ରଜା ସ୍ୱରୂପେ ଆଚରଣ କର, ଯେପରି ମୁଁ ଉପସ୍ଥିତ ହୋଇ ତୁମ୍ଭମାନଙ୍କୁ ଦେଖିଲି, ଅବା ଅନୁପସ୍ଥିତ ଥାଇ ତୁମ୍ଭମାନଙ୍କ ବିଷୟରେ ଶୁଣିଲେ ଜାଣିପାରିବି ଯେ ତୁମ୍ଭେମାନେ ଏକ ଆତ୍ମାରେ ସ୍ଥିର ହୋଇ ସୁସମାଚାରର ବିଶ୍ୱାସ ନିମନ୍ତେ ଏକ ପ୍ରାଣରେ ଏକ ସଙ୍ଗରେ ଉଦ୍ୟମ କରୁଅଛ। ମଣ୍ଡଳୀକୁ ଏତେ ସୁନ୍ଦର ପରାମର୍ଶ, ତୁମେ କେବଳ ଚର୍ଚ୍ଚରେ ଗୋଟିଏ ଜାଗାରେ ଏକତ୍ର ହେଲେ ଶାରୀରିକ ଭାବରେ ତାହା ଯଥେଷ୍ଟ ନୁହେଁ। ଏହା ପାଉଲ ସେ ଫିଲିପିୟ ମଣ୍ଡଳୀକୁ କହୁଛନ୍ତି, ପ୍ରଭୁଙ୍କଠାରେ ତ ତୁମେ ସ୍ଥିର ଥାଅ, ତା ପୂର୍ବରୁ ସେ କହୁଛନ୍ତି ତୁମେ କ'ଣ କର, ଏକ ଆତ୍ମାରେ ତୁମେ କ'ଣ ହୁଅ, ପରସ୍ପରଠାରେ ତୁମେ ଲାଗି ରୁହ, ସ୍ଥିର ଥାଅ। କେତେ ସୁନ୍ଦର ପରାମର୍ଶ! ଆଜି ମଣ୍ଡଳୀକୁ ଏହି ପରାମର୍ଶ ନିହାତି ଆବଶ୍ୟକ ରହିଛି। ମଣ୍ଡଳୀ ମଧ୍ୟରେ ଅସ୍ଥିରତା, ଏ ବ୍ୟକ୍ତି ତାଙ୍କ ବିଷୟରେ କହିବେ, ସେ ବ୍ୟକ୍ତି ତାଙ୍କ ବିଷୟରେ କହିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟିଏ ଶରୀର ଅଟୁ, ଗୋଟିଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଆମର ଅଙ୍ଗ ପ୍ରତ୍ୟଙ୍ଗ ପରସ୍ପର ମଧ୍ୟରେ ଅସ୍ଥିରତା ଦେଖାନ୍ତି ନାହିଁ। ସବୁ ସମୟରେ ଜଣଙ୍କର ଖୁସି ହେଲା ଆନନ୍ଦ କରନ୍ତି, ଜଣଙ୍କର ଦୁଃଖ ହେଲା ତାଙ୍କ ସହିତ ଦୁଃଖ ଭୋଗ କରନ୍ତି। ଏକ ଆତ୍ମାରେ ଆମକୁ ସ୍ଥିର ହୋଇ ରହିବାର ଆବଶ୍ୟକ ରହିଛି।
যে আনন্দ করুছন্তি তাঙ্কো সহিত আনন্দ করিবার অছি, যে মানে দুঃখ ভোগ করুছন্তি সেমান সহিত দুঃখ ভোগ করিবার অছি। এই প্রকার পরামর্শ পাউল ফিলিপিয় মণ্ডলীকে সে দেউছন্তি, তুমি এক আত্মারে স্থির হয়ে তুমি রুহ, এ প্রকার কথা সে কুচি। আসন্তু আমি এভ্রি পুস্তক নিকটকে যা, এভ্রি পুস্তকর লেখক তাহার তিন অধ্যায়, এভ্রি পুস্তক তিন অধ্যায় নিকটকে যা, তিন অধ্যায়ের আমি পড়া আমি ছ পদ সে স্থানে এই প্রকার লেখা যায়, এভ্রি পুস্তক তিন অধ্যায়ের ছ পদ। কিন্তু খ্রিস্ট তাহা গৃহ উপরে পুত্র স্বরূপে বিশ্বস্ত অটন্তি, যদি আম্ভেমানে আম্ভমানক সাহস পুনি দর্পর কারণ যে আম্ভমানকর ভরসা তাহা দৃঢ় ভাবরে শেষ পর্যন্ত ধরি রখু, তাহলে আম্ভেমানে তো তাহাঙ্ক গৃহ স্বরূপ। এই স্থানরে সে আমমানকু কউছন্তি, আমমানকর আশাকু আমমানকর ভরসাকু আমি স্থির ভাবরে আমি ধরে রাখিবার আছে। আমার ভরসারে আমি সুস্থির ভাবে রহিবা, আমার ভরসা কোন খ্রিস্ট আমমানকর ভরসা অটন্তি, আউ সেই ভরসারে আমকু স্থির হয়ে রহিবার আছে। বিভিন্ন প্রকার বিষয় আমকু অস্থির করিবা পাই, ভরসাহীন করিবা পাই আমকু চেষ্টা করিব, মাত্র আম্ভমানকর ভরসা খ্রিস্ট অটন্তি, তাঙ্কর সেই ভরসাঠারে সে যে ভরসা আমমানকু দেইছন্তি, কোন বলে সে ভরসা দেইছন্তি, ମୁଁ ମେଘମାଳାରେ ଆସିବି, ମୁଁ ତୁମମାନଙ୍କୁ ନେଇଯିବି, ତୁମେ ଜୀବିତ ଥିଲେ ରୂପାନ୍ତରିତ ହେବ, ଆଉ ମୋଠାରେ ଥାଏ ମୃତ୍ୟୁବରଣ କରିଥିଲେ ତୁମର କବର ଭାଟିବ। ଏହା ହେଉଛି ଗୋଟେ ଖ୍ରୀଷ୍ଟିଆନର ଭରସା, ଏହାକୁ ବାଇବଲ କହେ ଗୌରବମୟ ଭରସା। ଆଉ ଆମକୁ ସେହି ଗୌରବମୟ ଭରସାରେ ସ୍ଥିର ହୋଇ ରହିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇ ରହିବାକୁ ପଡ଼ିବ। ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମ ଆଗମନରେ ଆସିଛନ୍ତି, ସେ ଦ୍ୱିତୀୟ ଆଗମନରେ ମଧ୍ୟ ସେ ଆସିବେ, ମେଘମାଳାରେ ଆସିବେ। ଏଇ ଯେଉଁ ଭରସା ରହିଛି ଆମର, ସେହି ଭରସାରେ ପ୍ରଭୁଙ୍କଠାରେ ଯେଉଁ ଭରସା ରହିଛି, ସେ ଭରସାରେ ଆମକୁ ସ୍ଥିର ହୋଇ ରହିବାକୁ ପଡ଼ିବ। ଏଭ୍ରି ପୁସ୍ତକ ଚାରି ଅଧ୍ୟାୟର ଚଉଦ ପଦ, ଏହା ହେଉଛି ଆମମାନଙ୍କର ଅଙ୍ଗୀକାର, ଆମମାନଙ୍କର ପ୍ରୋକ୍ଲେମେସନ୍, ଆମମାନଙ୍କର ଘୋଷଣା ଏହା ଅଟେ। ଚାରି ଚଉଦ, ଅତେ ସ୍ୱର୍ଗସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। ଆମର ଯେଉଁ ବିଶ୍ୱାସ ରହିଛି ତାହାକୁ ଆମେ ଦୃଢ଼ ଭାବରେ ଧାରଣ କରୁ ବୋଲି କହିଲେ, ତାହିଁରେ ଆମେ ସ୍ଥିର ରହିବାକୁ ପଡ଼ିବ। ଯେଉଁ ବିଶ୍ୱାସ ମତ ଆମମାନଙ୍କର ରହିଛି, ଦୁନିଆର ଲୋକମାନଙ୍କର ବିଶ୍ୱାସ ମତ କ'ଣ ଅଟେ ତାହା ଆମକୁ ଜଣା ନାହିଁ, ଆମ୍ଭର ବିଶ୍ୱାସ ମତ, କାରଣ ଆମର ପରମେଶ୍ୱର ସେ ସ୍ୱର୍ଗ ସମୂହ ଦେଇ ସେ କ'ଣ କରିଛନ୍ତି, ଗମନ କରିଛନ୍ତି, ଆଉ ସେ ଆମମାନଙ୍କର ପ୍ରଧାନ ମହାଯାଜକ ଅଟନ୍ତି। ସେଥିପାଇଁ ଆମ୍ଭର ବିଶ୍ୱାସ ମତକୁ, ଯେଉଁ ମତକୁ ଆମେ ବିଶ୍ୱାସ କରୁଛୁ, ଯେଉଁ ବିଷୟକୁ ଆମେ ବିଶ୍ୱାସ କରୁଛୁ, ତାହାକୁ ଦୃଢ଼ ଭାବରେ ଧରି ରଖିବା, ତାହିଁରେ ଆମେ ସୁସ୍ଥିର ରହିବା। କେବଳ ତାହା ସୁସ୍ଥିର ରହିବା ତାହା ନୁହେଁ, ତାହାକୁ ଆମେ ଘୋଷଣା କରୁଥିବାର ଆବଶ୍ୟକ ରହିଛି। ପ୍ରିୟମାନେ, ସେ ବିଶ୍ୱାସ ମତ କ'ଣ ଅଟେ, ଯାହାକି ରୋମିଓ ତାହାର ଦଶ ଅଧ୍ୟାୟରେ ଆମମାନଙ୍କର ନଅ ଦଶ ପଦ ଲେଖାଯାଏ, ସେ ବିଶ୍ୱାସ ମତ କ'ଣ, ଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ସେ ମୃତମାନଙ୍କ ମଧ୍ୟରୁ ପୁନର୍ଜୀବିତ ହୋଇଛନ୍ତି, ଏହା ଆମର ବିଶ୍ୱାସ ମତ ଅଟେ। ପ୍ରିୟମାନେ, ଆମର ବିଶ୍ୱାସ ମତ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ଆଉ ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି, ଏହା ଆମେ ହୃଦୟରେ ବିଶ୍ୱାସ କରୁଛୁ, ତାହେଲେ ପରିତ୍ରାଣ ପାଉଛୁ, ଆଉ ସେହି ବିଶ୍ୱାସ ମତକୁ ଆମମାନେ ଦୃଢ଼ ଭାବରେ ଅଙ୍ଗୀକାର କରିବାର ଅଛି, ଘୋଷଣା କରିବାର ଅଛି, ତାହିଁରେ ଆମକୁ ସ୍ଥିର ରହିବାକୁ ପଡ଼ିବ। ମୁଁ ଶେଷ କଥା ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ପ୍ରକାଶିତ ପୁସ୍ତକ ତିନି ଅଧ୍ୟାୟ, ମୋ ସହିତ ଆପଣମାନେ ପ୍ରକାଶିତ ପୁସ୍ତକ ତିନି ଅଧ୍ୟାୟର ତିନି ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏହି ପ୍ରକାରେ ଶିକ୍ଷା ପାଇଅଛ, ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର, ଯଦି ଜାଗ୍ରତ ନ ହୁଅ ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ ତାହା ତୁମେ କୌଣସି ପ୍ରକାରେ ଜାଣିବ ନାହିଁ। ଏହି ସ୍ଥାନରେ ଯାହାକି ସାର୍ଦ୍ଦି ମଣ୍ଡଳୀକୁ ପ୍ରଭୁ ଲେଖୁଅଛନ୍ତି,
ତୁମର ଶିକ୍ଷାରେ ତୁମେ ସ୍ଥିର ଥାଅ। ଯେଉଁ ଶିକ୍ଷା ତୁମେ ପାଇଛ ତାଠୁ ଅଲଗା ଶିକ୍ଷା କିଛି ନାହିଁ, କାରଣ ସମସ୍ତ ବାକ୍ୟ ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ୱସିତ। ଏହା ହିଁ ପରମେଶ୍ୱରଙ୍କ ବାକ୍ୟ, ଏହା ପରମେଶ୍ୱରଙ୍କ ଶିକ୍ଷା ଅଟେ, ଆଉ ସେହି ଶିକ୍ଷା ବିନା ଅଲଗା କୌଣସି ଶିକ୍ଷା ନାହିଁ। ଅନେକ ଶିକ୍ଷା ଅଛି, ମାତ୍ର ଏହା ସତ୍ୟ ଶିକ୍ଷା ଅଟେ। ଏହା ଶାରଦୀ ମଣ୍ଡଳୀକୁ ପ୍ରଭୁ କହୁଅଛନ୍ତି, ତୁମେ ତୁମର ଶିକ୍ଷାରେ ତୁମେ ସ୍ଥିର ହୋଇ ରହିଥାଅ। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପରାମର୍ଶ ଦିଏ। ମୁଁ ଆପଣମାନଙ୍କ ନିକଟରେ କେଉଁ କେଉଁ ବିଷୟରେ ଆମକୁ ସ୍ଥିର ହୋଇ ରହିବାର ଆବଶ୍ୟକ ରହିଛି ତାହା ମୁଁ ଆପଣମାନଙ୍କୁ କହିଛି। ସ୍ୱାଧୀନତାରେ ଆମମାନଙ୍କୁ ସ୍ଥିର ହୋଇ ରହିବାର ଅଛି, ବିଶ୍ୱାସରେ ସ୍ଥିର ହୋଇ ରହିବାର ଅଛି, ପ୍ରଭୁଙ୍କଠାରେ ସ୍ଥିର ହୋଇ ରହିବାର ଅଛି, ଏକ ଆତ୍ମାରେ ଆମେ ପରସ୍ପର ସହିତ ଆମେ ସ୍ଥିର ହୋଇ ରହିବାର ଅଛି, ଆମମାନଙ୍କ ଭରସାରେ ଆମକୁ ସ୍ଥିର ହୋଇ ରହିବାର ଅଛି, ଆମମାନଙ୍କର ବିଶ୍ୱାସ ମତରେ ଆମକୁ ସ୍ଥିର ହୋଇ ରହିବାର ଅଛି, ଆଉ ଶିକ୍ଷାରେ ଆମକୁ ସ୍ଥିର ହୋଇ ରହିବାର ଅଛି। ପ୍ରିୟମାନେ, ଏହି ଅସ୍ଥିର ଦୁନିଆରେ ଏହିସବୁଗୁଡ଼ିକ ସ୍ଥିର ବିଷୟଗୁଡ଼ିକ ଅଟେ, ଆଉ ଏହି ସ୍ଥିର ବିଷୟରେ ଆମକୁ ସ୍ଥିର ହୋଇ ରହିବା ନିମନ୍ତେ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ଆସନ୍ତୁ ପଦେ ପ୍ରାର୍ଥନା କରିବା, ଯେ ପ୍ରକାର ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ ଓ ଆମେ ସ୍ଥିର ହୋଇ ରହିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ଆଜି ତୁମେ ଅତି ସୁନ୍ଦର ଭାବରେ ତୁମ ଶାସ୍ତ୍ରରୁ ତୁମେ ଆମମାନଙ୍କୁ କେଉଁ କେଉଁ ବିଷୟରେ ଆମକୁ ସ୍ଥିର ହୋଇ ରହିବାକୁ ପଡ଼ିବ ତୁମେ ଶିକ୍ଷା ଦେଇଛ ପ୍ରଭୁ। ହଁ ପ୍ରଭୁ, ଆମେ ଅନେକ ସମୟରେ ପଡ଼ିଯାଉଛୁ, ଅସ୍ଥିର ହୋଇଯାଉଛୁ, ଦୟାକରି ଆମମାନଙ୍କୁ ସାହାଯ୍ୟ କର, ଆମେ ସମ୍ପୂର୍ଣ୍ଣ ଭାବରେ ଏହିସବୁ ବିଷୟରେ ସ୍ଥିର ହୋଇ ରହିପାରିବୁ, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍ ଆମେନ୍। ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେ ପ୍ରକାର ପ୍ରଭୁଙ୍କ ଠାରେ ଆମେ ସ୍ଥିର ହୋଇ ରହିପାରିବା। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ।